ଘର ଏକ ମନ୍ଦିର ସେ ତ ସରଗଠୁ ସୁନ୍ଦର। ତାପରେ ଆଇନାକୁ ଫୋନ କରେ, ହ୍ୟାଲୋ ଆଇନା, କ୍ଲାସ ସରିନି କି? କେତେବେଳେ ସରିବ? ଶୀଘ୍ର ପଳେଇ ଆସିବ, ତା ନହେଲେ ବସ୍ ଫେଲ୍ ହେଇଯିବ। ଗୀତ ବାଜୁଥାଏ, ଆମ ଘର ଏକ ମନ୍ଦିର ସେ ତ ସରଗଠୁ ସୁନ୍ଦର। ତାପରେ ଆଲୋକକୁ ଫୋନ କରେ, ହ୍ୟାଲୋ ହ୍ୟାଲୋ, ଆଇନା ଫୋନ କରିଥିଲା, ବସ୍ ଫେଲ୍ ହେଇଛି, ଷ୍ଟାଣ୍ଡରେ ଅପେକ୍ଷା କରିଛି, ତାକୁ ଟିକେ ବାଇକରେ ନେଇ ଆସିବ, ତା ନହେଲେ ସେ ହଇରାଣ ହେଇଯିବ। ଗୀତ ବାଜୁଥାଏ, ଆମ ଘର ଏକ ମନ୍ଦିର ସେ ତ ସରଗଠୁ ସୁନ୍ଦର। ନାଇଁ ରେ, ଏଥିରେ ତୋର କିଛି ଦୋଷ ନାହିଁ। ବିଶ୍ୱାସ କର, ମୁଁ ଜମା ରାଗିନି, ଜମା ମନ ଦୁଃଖ କଲିନି, ଜମା କାନ୍ଦିନି। ଯେତେବେଳେ ବି କାନ୍ଦିଛି ମୋ ଆଖି ଓଦା ହେଇକି କାନ୍ଦିଛି, ବିନା ଲୁହରେ। ଏ ଦୁନିଆରେ ସବୁଠାରୁ ସୁନ୍ଦର ଯୋଡ଼ି କିଏ ଜାଣିଛ? ହସ ଆଉ ଲୁହ। ये दुहे केबे भी एकाठी हुଅନ୍ତିନି, ଆଉ ଯେତେବେଳେ ବି ଏକାଠି ହୁଅନ୍ତି ଜୀବନ ସ୍ୱର୍ଗ ପାଲଟି ଯାଏ। ଏଇ ମୁଁ କାନ୍ଦୁଛି, ପୁଣି ତମ ମାନଙ୍କୁ ଦେଖିଲେ ହସୁଛି। ସବୁ ସତ କଥା କହିଦବା, ସେ ଭୁଲ ଜମା କରିବନି। ତାଙ୍କ ଅଭିମାନ ଲୁହ ପାଲଟିଯିବ, ତାଙ୍କ ରାଗ ମୋହ ପାଲଟିଯିବ, ତାଙ୍କ ଘୃଣା ମୋହ ପାଲଟି ଗଲେ ମୁଁ ଜମା ସହିପାରିବିନି। କାହିଁକି ନା ସ୍ତ୍ରୀ ମାନଙ୍କୁ